ଦୂରହେବ ଦିବ୍ୟାଙ୍ଗଙ୍କ ଜଗାଦର୍ଶନ ଚିନ୍ତା। ଦିବ୍ୟାଙ୍ଗ ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ଆଣିକି ସହଜ ହେବ, ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ଦିବ୍ୟାଙ୍ଗ ଭକ୍ତଙ୍କର ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି ହୋଇଛି। ଦିବ୍ୟାଙ୍ଗ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପୂର୍ବରୁ ଅନ୍ଲାଇନ୍ରେ ନିଜ ନାମ ପଞ୍ଜୀକୃତ କରିବେ। ସେମାନଙ୍କୁ ପ୍ରଥମେ ହ୍ୱିଲ୍ ଚେୟାର୍ରେ ଉତ୍ତର ଦ୍ୱାର ନିକଟକୁ ନିଆଯିବ। ସେଠାରୁ ସ୍ୱତନ୍ତ୍ର କାଠ ଚୌକି ଯୋଗେ ବାହକମାନେ ଘଣ୍ଟି ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ନିକଟକୁ ନେବେ। ସେଠାରେ ପ୍ରତିହାରୀ ସେବାୟତମାନେ ସେମାନଙ୍କୁ ଶ୍ରୀଜୀଉଙ୍କ ଦର୍ଶନ କରାଇବେ। ଗୋପାଳ ବଲ୍ଲଭଠାରୁ ସକାଳ ଧୂପ ସମୟ ମଧ୍ୟରେ ଦିବ୍ୟାଙ୍ଗ ଭକ୍ତମାନଙ୍କ ଦର୍ଶନ ପାଇଁ ସମୟ ରଖାଯାଇଛି। ତେବେ ନୀତି ଅନୁସାରେ ଏହି ଦର୍ଶନ ସମୟରେ ପରିବର୍ତ୍ତନ ହୋଇପାରେ। ଦିବ୍ୟାଙ୍ଗ ଭକ୍ତଙ୍କ ସହ ସେମାନଙ୍କ ପରିବାରର ଦୁଇଜଣ ସହଯୋଗୀ ଯାଇପାରିବେ। ଦୈନିକ ସର୍ବାଧିକ 20 ଜଣ ଦିବ୍ୟାଙ୍ଗ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ଜଣେ ମାସକୁ ଗୋଟିଏ ଥର ଦର୍ଶନ କରିପାରିବେ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଏବଂ ଗୋଟିଏ ଦିବ୍ୟାଙ୍ଗ ଭକ୍ତ ସେ ମାସକୁ ଥରେ ଦେଖିବା ପାଇଁ ସୁବିଧା ସୁଯୋଗ ପାଇପାରିବେ ଏବଂ ତାଙ୍କ ସହିତ 2 ଜଣ ସହଯୋଗୀ ଆସିପାରିବେ ସର୍ବାଧିକ, ଏବଂ ଉତ୍ତର ଦ୍ୱାରା ଦେଇ ସେମାନେ ଯିବେ ଏବଂ ସେମାନଙ୍କୁ ଯିବା ପାଇଁ ଏକ ସ୍ୱତନ୍ତ୍ର କାଷ୍ଠ ନିମିତ୍ତ ଚୌକିର ତିଆରି ବ୍ୟବସ୍ଥା ଚାଲିଛି ଏବଂ ତାକୁ ଆଲୋଚନା କରି ତାକୁ ସିଦ୍ଧାନ୍ତ ଗ୍ରହଣ ନିଆଯିବ। ଏବଂ ହ୍ୱିଲ୍ ଚେୟାର ମନ୍ଦିର ଭିତରକୁ ଯିବ ନାହିଁ। ହ୍ୱିଲ୍ ଚେୟାର ଆମର ଯେଉଁ ରହିଛି ମନ୍ଦିର ଅଫିସ୍ ପାଖରେ ଯେଉଁ କାର୍ଯ୍ୟାଳୟ ରହିଛି, ସେଠି ଯେଉଁ ରହିଛି ସିନିୟର ସିଟିଜେନ୍ ଯେଉଁଟା ରହିଛି, ସେମାନେ ସେଠି ଆସିଲା ପରେ ରେଜିଷ୍ଟ୍ରେସନ ତାଙ୍କର ଭେରିଫାଇ କରାଯିବ ଏବଂ ସେଠୁ ଯେତେବେଳେ ଉତ୍ତର ଦ୍ୱାର ଯିବେ ସେତେବେଳେ ହ୍ୱିଲ୍ ଚେୟାର ଯିବେ ଏବଂ ହ୍ୱିଲ୍ ଚେୟାର ପରେ ତାପରେ ସେମାନଙ୍କୁ କାଷ୍ଠ ନିମିତ୍ତ ସ୍ୱତନ୍ତ୍ର କାଷ୍ଠ ନିମିତ୍ତ ଚୌକିରେ ସେମାନେ ବସିବେ। ତାପରେ ସେ କାଷ୍ଠ ନିମିତ୍ତ ଚୌକିରେ ଆମେ 2 ଜଣ 3 ଜଣ ବାହକ ରହିବେ, ସ୍ୱେଚ୍ଛାସେବୀ ବାହକ। ସେ ସ୍ୱେଚ୍ଛାସେବୀ ବାହକମାନେ ସେମାନେ ଉତ୍ତର ଦ୍ୱାର ଗୁମୁଣ୍ଡ ଦେଇ ଘଣ୍ଟି ଦ୍ୱାର ଦେଇ ଜୟ ବିଜୟ ଦ୍ୱାର ଯିବେ ଏବଂ ଝୁଲନ୍ତା ଅବସ୍ଥାରେ ମନ୍ଦିର ତଳେ କୌଣସି ଜାଗାରେ ନଥୁଆ ହେଇକିରି ତାଙ୍କୁ ଦେଖାଇବେ ଏବଂ ତାକୁ ଭକ୍ତଙ୍କୁ ଦେଖାଇଲା ପରେ କେବଳ ମହାପ୍ରଭୁଙ୍କୁ ସେ ଦର୍ଶନ କରିବେ, ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ପାଇଁ ବନ୍ଦୋବସ୍ତ କରାଯାଏ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।